ଆମେ ପୁଣି କୁଆଡେ ଆସିଲୁ, ଏମିତି କଣ ପାଇଁ ଗଲୁ, ଆଉ ଏଠି କାହାର କଣ ହଉଛି ଦେଖିବା ପାଇଁ ଭିଡ଼ିଓ କ୍ଲାସିଂ କଣ୍ଟିନ୍ୟୁ କରନ୍ତୁ। ହେ ଗାଇ ଜୟ ଶ୍ରୀରାମ। ସକାଳୁ ସକାଳୁ ଆମେ ବାହାରି ପଳେଇ ଆସିଥିଲୁ 3 ଜଣଙ୍କ ଗୋଟେ ପାର୍କକୁ, କାରଣ ଆମକୁ ଭିଡିଓର ନିଶା ଘାରିଛି ନା ଏବେ, ସେଥିଲାଗି ଆମେ ପଳେଇ ଆସିଥିଲୁ ଗୋଟେ ପାର୍କକୁ ଭିଡିଓ କରିବା ପାଇଁ। ଏପଟରେ ସେପଟେ ତାର ଭିଡିଓ ବି ମଧ୍ୟ ଆରମ୍ଭ ହୋଇଗଲା। ଏପଟରେ ମୋର ବି ମାନେ ଭିଡିଓ ମୋର ତାର ମିଶିକି ଗୋଟେ ଭିଡିଓ ବନେଇ ଦେଇଥିଲୁ। ତାପରେ ମୁଁ ପଳେଇ ଆସିଥିଲି ଘରକୁ, ବହୁତ ଟାୟାର୍ଡ ହେଇଥିଲି, ଶୋଇ ପଡିଥିଲି ଟିକେ। ତାପରେ ଶୋଇ ଉଠିଲା ପରେ ଗୋଟେ ଖାଇବା ପିଇବା ଆଜି ଥିଲା ଗାଁରେ, ସେଥିଲାଗି ପଳେଇ ଆସିଥିଲୁ ଆମେ ମିଶିକି ଦଳ ହେଇକିରି। ଏପଟରେ ବସି ପଡି ଆମେ ଆମର ଖାଇବାଟା ଖାଇ ଦେଇଥିଲୁ ଯାହା ବି ହେଇଥିଲା। ତାପରେ ଏପଟରେ ଗୋଟେ ଦେଖନ୍ତୁ ଗୋଟେ ପିଲା, ସେମାନେ ମାନେ ଆଡଭାନ୍ସ ଯୁଗର ଆଡଭାନ୍ସ, ମାନେ ସାଇକେଲ ବି ଏପଟରେ ଲାଇଟ୍ ଫାଇଟ୍ ଲଗେଇ ପୁରା ହର୍ନ ଫର୍ନ ଲଗେଇ ସେଠୁ ଆସିଲା ପରେ କିଛି ସମୟ ପରେ ଆମର ଭଲି ଖେଳ ମଧ୍ୟ ମାନେ ଆରମ୍ଭ ହବା ପାଇଁ ପିଲା ପଳେଇ ଆସିଥିଲେ। ଏପଟରେ ଆମର ଯେହେତୁ ଆଗକୁ ଆସୁଛି ବାସନ୍ତୀ ପୂଜା, ବାସନ୍ତୀ ମାଙ୍କ ଦୁର୍ଗା ପୂଜା ଯେହେତୁ ଆସୁଛି, ସେଥିଲାଗି ଆମର ଜୋରସୋରରେ ପୁରା ଟେଣ୍ଟ ଫେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଏପଟରେ ଖେଳ ମଧ୍ୟ ପୁରା ଜୋରସୋରରେ ପିଲାମାନଙ୍କର ଚାଲିଛି। କିଛି ସମୟ ଏମାନଙ୍କ ଖେଳ ଦେଖିକି ମୁଁ ପଳେଇ ଆସିଥିଲି ଘରକୁ ଆସିକି ଖାଇ ପିଇ ଚାଲିବି ଶୋଇବା ପାଇଁ। ଯଦି ଆଜିର ମିନି ବ୍ଲଗଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା।